ଏବେ ଇଟିଭିର ଅଭିଯାନ ଅବକେ ବରସ ମୋହେ ବେଟିଆ ହି ଦିଜୋ ଝିଅଙ୍କ ସମାନ ପ୍ରସଙ୍ଗ ବିନା ଦେଶର କାହାଣୀ ଅସମ୍ପୂର୍ଣ୍ଣ ରହିଯିବ। ଆପଣଙ୍କୁ ଦେଖା କରାଉଛୁ ବାଗପତ୍ର ମନ ସଙ୍ଗିନୀଙ୍କ ସହିତ ନିକଟରେ କାଞ୍ଚନଜଙ୍ଘା ବେସ୍ କ୍ୟାମ୍ପରେ ତ୍ରିରଙ୍ଗା ଉଡ଼ାଇଥିବା ଏହି ଝିଅ ହିଣ୍ଡନ ବଚାଓ ଅଭିଯାନର ବ୍ରାଣ୍ଡ ଆମ୍ବାସଡର ଭାବେ ମନୋନୀତ ହୋଇଛନ୍ତି। ରାଜସ୍ଥାନରେ ହୋଇଥିବା ଇଣ୍ଟରନ୍ୟାସନାଲ ସେମିନାରରେ ମନ ସଙ୍ଗିନୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଝିଅଙ୍କୁ ଚିଠି ଲେଖି ପ୍ରଧାନମନ୍ତ୍ରୀ ମୋଦି ବି ଉତ୍ସାହ ବଢ଼ାଇଛନ୍ତି। ସିକ୍ସ କ୍ଲାସରେ ପଢ଼ୁଥିବା ମନ ସଙ୍ଗିନୀଙ୍କ ବାପା କେମିକାଲ ଇଞ୍ଜିନିୟର ଏବଂ ମା ଡେଭଲପମେଣ୍ଟ ସାଇକୋଲୋଜିରେ ଡକ୍ଟରେଟ୍। ପରିବେଶ ସୁରକ୍ଷା ଦିଗରେ କାମ କରୁଥିବା ଏହି ଝିଅ ଏ ଦେଶର ଗୌରବ ଏବଂ ତାଙ୍କୁ ନେଇ ଆମ ଦେଶ ଗର୍ବିତ।